ଜନିତ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାକୁ ସତର୍କ କରାଯାଇଛି। ତେଣୁ ରାୟଗଡ଼ା ଜିଲ୍ଲାରେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ରାୟଗଡ଼ ଜିଲ୍ଲାରେ ଆଜିଠାରୁ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାର ଚାରି ପ୍ରମୁଖ ନଦୀ ନାଗାଭଳୀ, କଲ୍ୟାଣୀ, ଝାବତୀ ଓ ବଂଶାଧାରା ତଟବର୍ତ୍ତୀ ସ୍ଥାନକୁ ଅନୁଧ୍ୟାନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ସେହିଭଳି ନଦୀ କୂଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ କୋରାପୁଟରୁ ଗୋଟିଏ ଓଡ୍ରାଫ୍ ଟିମ୍ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ବିଷମକଟକ ଏବଂ ଅନ୍ୟଟି ରାମନଗୁଡ଼ା ବ୍ଲକକୁ ଯାଇଛନ୍ତି। ସେମାନଙ୍କ ପାଖରେ ରବର ବୋଟ୍ଠାରୁ ଆରମ୍ଭ କରି ଗଛକଟା ମେସିନ୍, ବ୍ୟାଟେରୀ ଚାଳିତ ଲାଇଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ସେମାନଙ୍କ ନିକଟରେ ମହଜୁଦ ରହିଛି। ନିର୍ଦ୍ଦେଶ ଦିଆଯାଇଛି କେହି ହେଡ଼କ୍ୱାର୍ଟର ସିଆଡ଼େ ଯିବେ ନାହିଁ। ଯାହା ଯାହା ପରିସ୍ଥିତି ହେଲେ ମଧ୍ୟ ଆମେ ତାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛୁ। ଦୁଇଟି ୱାର୍ଡ୍ରଫ୍ ଟିମ୍ ଆଜି ଆମର କୋରାପୁଟରୁ ଗୋଟିଏ ୱାର୍ଡ୍ରଫ୍ ଟିମ୍ ଆସିଛି, ଯେଉଁଟାକୁ ଆମେ ବିଷମକଟକରେ ମୁତୟନ କରିଛୁ। ଏବଂ ଆମର ମଧ୍ୟ ଭାମିନୀ ରାମନଗୁଡ଼ାରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅଛି ୱାର୍ଡ୍ରଫ୍ ଟିମ୍, ସେ ସମସ୍ତେ ରେଡ଼ିନେସ୍ ହେଇକି ଅଛନ୍ତି। ଯାହା ପରିସ୍ଥିତି ସୃଷ୍ଟି ହେବ ଜିଲ୍ଲା ପ୍ରଶାସନ ତାକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ଭାବରେ ସମର୍ଥ।